ଲାଗୁଛି ଏଇ ଯେଉଁ ଗରମ ହେଉଛି ମୁହଁ ପୋଛି ପୋଛି ମାନେ ଝାଳ ପୋଛୁ ପୋଛୁ ଲାଗୁଛି ଚମଡ଼ା ବାହାରି ପଳାଇଯିବ। ତ ଛାଡ଼ନ୍ତୁ ଚାଲନ୍ତୁ ଆଜି ହାଣ୍ଡି ଶାଳକୁ ଖୋଜିବା। ତ ଆଜିର ଫେଭରେଟ୍ ମୋ ମାଆର ଫେଭରେଟ୍ ଭେଣ୍ଡି ମସଲା ମୁଁ ବନାଉଛି। ମୋ ମାଆକୁ ମୋ ହାତ ରନ୍ଧା ଭେଣ୍ଡି ମସଲା ବହୁତ ପସନ୍ଦ। ତା ସହିତ ଚୁଙ୍ଗୁଡ଼ି ଶୁଖୁଆ ବାଇଗଣ ଆଳୁ ତରକାରୀ ହେଇଥିଲା। ଆଉ ତା ସହିତ ଲୁଣି ଶୁଖୁଆ ଆମ୍ବ ପଡ଼ିକି ତରକାରୀ ହେଇଥିଲା। ବିଶ୍ୱାସ କରିବେନି ଲୁଣି ଶୁଖୁଆ ଯଦି ଆମ୍ବ ପକାଇବେ ନା ସେ ଲୁଣ ସବୁ କୁଆଡ଼େ କଟିଯିବ, ଲୁଣି ଆଉ ଲାଗିବ ନା। ଖାଇସାରିବା ପରେ ଗାଁକୁ ଆସିଥିଲା ମିଠା ମିଠା ଅଙ୍ଗୁର ଏଠି ରଖି ଅଙ୍ଗୁର ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ବହୁତ ଜୋରସେ ଗରମ ଲାଗୁଥିଲା, ଇଚ୍ଛା ହେଉଥିଲା ଟିକେ ବାହାର ପବନ ଖାଇବା ପାଇଁ। ତ ମୁଁ ବାରିଆଡ଼କୁ ଯାଇଥିଲି। ବାରିଆଡ଼େ ସତରେ ଏତେ ପାଗ ବହୁତ ବଢ଼ିଆ ଲାଗୁଥିଲା, ଖରା ବି ଟିକେ ଟିକେ ଥିଲା, ଆଉ ପବନ ବହୁତ ଜୋରସେ ବଢ଼ିଆ ସୁଲସୁଲିଆ ପବନ ହେଉଥିଲା। ଏମିତି ବସୁ ବସୁ ଦେଖିଲି ବାଇଗଣ ଗଛ ଉପରେ ମୋର ଆଖି ପଡ଼ିଲା। ତ ଏଇଟା ଗୋଟେ ହିଁ ବାଇଗଣ ଗଛ, ବହୁତ ସାରା ବାଇଗଣ ଦେଇ ସାରିଲାଣି। ଫିର୍ ଭାବିଲି ଦେଖେ ବାଇଗଣ ହେଇଛି କି ନାହିଁ। ଉପରକୁ ତ ଜମା ଦେଖାଯାଉନି, ତଳେ ଦେଖନ୍ତୁ କେଡ଼େ କେଡ଼େ ବାଇଗଣ ବହୁତ ସାରା ହେଇଛି। ତ ମୋ ସାନ ଭଉଣୀ କହିଲି କି ଆସେ ବାଇଗଣ ତୋଳିଦେବୁ। ଗୋଟେ ଗଛରେ ନିହାତି ବୋଧେ 8-10ଟା ଖଣ୍ଡ ବାଇଗଣ ବାହାରିଲା। ବହୁତ ବଡ଼ ବଡ଼ ବି ହେଇଯାଇଥିଲା, ନ ତୋଳିଥିଲେ ହୁଏତ ଖରାପ ହେଇଯାଇଥାନ୍ତା, ମତଲବ ବୁଢ଼ା ହେଇଯାଇଥାନ୍ତା। ବାରି ଘରେ ଚାଷ କରି ଖାଇବାର ମଜା ହିଁ ଅଲଗା ନିହାତି। ଦେଖନ୍ତୁ ଏତିକି ସାରା ହିଁ ବାଇଗଣ ବାହାରିଛି।